ଭାଇମାନେ ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ଯାଜପୁର, ଆଜି ଫେରିପାରିଲିନି ଆଉ ରାତିରେ ଆଜି ଯାଜପୁର ରହିବାକୁ ପଡ଼ିବ। କଳିଙ୍ଗ ନଗର ଏଠି ଖାଇବାକୁ ନାହିଁ ହୋଟେଲରେ। ଯେତେବେଳେ ଗୋଟେ ହୋଟେଲକୁ ଖାଇବା ପାଇଁ ସେ ଭାଇ କହିଲେ ପାର୍ସଲ ଦେଇ ହବନି, ଆପଣ ଏଠି ଖାଇଯାନ୍ତୁ, କିନ୍ତୁ ସମୟ ନାହିଁ, ଗାଡ଼ିକି ଛାଡ଼ିକି ଏକୁଟିଆ ଆସି ହବନି। ଆଉ ମୋ ପାର୍ସଲ ଆଣିକି ଦେଖନ୍ତୁ, ମୋ ଡବା ଥିଲା ଗୋଟେ, ମୋ ଟିକେ ଯାହାଜ ଦିଅନ୍ତୁ। ଏ ଦେଖନ୍ତୁ ଆପଣ ଦେଖଉଛି ମୋ ପାର୍ସଲଟା କ'ଣ ହେଇକି ଆସିଛି ଆଜି। ଦେଖନ୍ତୁ ଗୋଟିଏ ଡବାରେ ସଜନା ଛୁଇଁ, ଆଳୁ, ଭାତ, ରୁଟି ବି ନାହିଁ ହୋଟେଲରେ। ଏଠୁ ଆଣିକି ଆସିଲି, ନିଜେ ବସି ଗାଡ଼ିରେ ବସି ଖାଉଛି। ଇଏ ହେଉଛି ଗୋଟେ ଡ୍ରାଇଭରର ଜୀବନ ଶୈଳୀ। ଆପଣମାନେ ଭାବୁଥିବେ କି ନା ଡ୍ରାଇଭର ବଡ଼ ବଡ଼ ହୋଟେଲରେ ଖାଉଥିବ, ବଡ଼ ଜାଗା ବୁଲୁଥିବ। ଦେଖନ୍ତୁ ସତ ଆମେ ବଡ଼ ହୋଟେଲରେ ଖାଉଛୁ, ଭଲ ହୋଟେଲରେ ଖାଉଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ ଏମିତି ଏକ ଦିନ ପଡ଼ୁଛି କି ଏମିତି ଏକ ସମୟ ପଡ଼ୁଛି, କିନ୍ତୁ ଆମକୁ ଖାଇବାକୁ ଟିକେ ମିଳୁନି। ଗୋଟିଏ ଡବା ଦେଖନ୍ତୁ, ମାନେ ସେଇଥିରେ ସଜନା ଛୁଇଁ, ସେଇଥିରେ ଆଳୁ, ସେଇଥିରେ ଟମାଟୋ, ସେଇଥିରେ ସବୁ ଚକଟିକି ଖାଇବାକୁ ପଡ଼ୁଛି।